ଗତକାଲିର ମ୍ୟାଚ୍ରେ ଧୋନି ଧୋନିରେ କମ୍ପିଲା ୱାଙ୍କଡ଼େ ଷ୍ଟାଡିୟମ୍। ତିନି ବର୍ଷ ପରେ ଧୋନି ମାରିଲେ ଅର୍ଦ୍ଧଶତକ। ଆଇପିଏଲ୍ 2022 ଆରମ୍ଭ ହୋଇଯାଇଛି। ପ୍ରଥମ ମ୍ୟାଚ୍ କୋଲକାତା ନାଇଟ୍ ରାଇଡର୍ସ ଆଉ ଚେନ୍ନାଇ ସୁପର କିଙ୍ଗସ୍ ମଧ୍ୟରେ ଆୟୋଜିତ ହୋଇଯାଇଥିବା ବେଳେ ଏଥିରେ ବିଜୟରୁ ଅଭିଯାନ ଆରମ୍ଭ କରିଛି କେକେଆର୍। ମୁମ୍ବାଇର ୱାଙ୍କଡ଼େ ଷ୍ଟାଡିୟମ୍ରେ ଖେଳାଯାଇଥିବା ଏହି ମ୍ୟାଚ୍ରେ ଧୋନିଙ୍କ ପାଇଁ ଷ୍ଟାଡିୟମ୍ କମ୍ପିଥିବାର ଦେଖିବାକୁ ମିଳିଛି। ଯୁବ ଖେଳାଳିମାନେ ଯେଉଁଠି ଫେଲ୍ ମାରିଲେ ସେଠି ଧୋନି ନିଜର ଅସଲ ଜଲବା ଦେଖାଇଛନ୍ତି। ଧୋନି ଏବେ ସିଏସ୍କେର ଅଧିନାୟକ ନାହାନ୍ତି ସତ, ହେଲେ ତାଙ୍କ ପାଇଁ ଆଜି ବି ଫ୍ୟାନ୍ସମାନେ ପାଗଳ। ଧୋନି ଷ୍ଟାଡିୟମ୍କୁ ଓହ୍ଲାଇବା ମାତ୍ରେ ଧୋନି ଧୋନି ନାରାରେ ପୁରା ଷ୍ଟାଡିୟମ୍ କମ୍ପି ଉଠିଥିଲା। କରୋନା ଯୋଗୁଁ ମାତ୍ର 85% ଦର୍ଶକଙ୍କୁ ଆଇପିଏଲ୍ ଦେଖିବାକୁ ସୁଯୋଗ ମିଳିଛି। ତଥାପି ସମସ୍ତେ ଏକାସ୍ୱରରେ କିମ୍ବଦନ୍ତୀ କ୍ରିକେଟର୍ଙ୍କ ପାଇଁ ଏନ୍ଜୟ କରିଛନ୍ତି। ମାଇ ମଧ୍ୟ କାହାରିକୁ ନିରାଶ କରିନାହାନ୍ତି। ସେ କୋଲକାତା ବିପକ୍ଷ ମ୍ୟାଚ୍ରେ ଅପରାଜିତ ଅର୍ଦ୍ଧଶତକ ଇନିଂ ଖେଳି ଚେନ୍ନାଇକୁ ସମ୍ମାନଜନକ ସ୍କୋରରେ ପହଞ୍ଚାଇଛନ୍ତି। ଧୋନି ଅଧିନାୟକ ଛାଡ଼ିଥିବାରୁ ଆଜି ଚେନ୍ନାଇ ରବୀନ୍ଦ୍ର ଜାଡେଜାଙ୍କ ନେତୃତ୍ୱରେ ମ୍ୟାଚ୍ ଖେଳିବାକୁ ମଇଦାନକୁ ଓହ୍ଲାଇଥିଲା।